ପରିବାରର ସମସ୍ତେ ଅଛନ୍ତି, ହେଲେ ଜଣେ ନାହାନ୍ତି, ଏ ପୃଥିବୀର ଶ୍ରେଷ୍ଠ ଦେବୀ, ସେ ହେଉଛନ୍ତି ମା। ହୃଦୟ ଥିଲେ ଥରୁଟେ ଶୁଣିବେ, ମାଙ୍କ ବିନା ଜୀବନ ବିତେଇବା କେତେ କଷ୍ଟ, ଯେମିତି ଦୁନିଆ ଅନ୍ଧକାର। ବାପା ମାର ଗୋଟିଏ ବୋଲି ଝିଅ ମୁଁ, ଆଉ ଗୋଟେ ଭାଇ। ସବୁଠୁ ବଡ କଥା, ମୋର ଗୋଟିଏ ମା ନୁହେଁ, ଦୁଇଟି ମା। ମୋ ନିଜ ମା ପାଖରୁ ମୁଁ ଆଉ ମୋ ବଡ ଭାଇ, ଆଉ ଦ୍ୱିତୀୟ ମା ହେଉଛି ମୋ ଜେଜେମା। ମୁଁ ପଢିବାରେ ଅର୍ଥ ଆବଶ୍ୟକ ପଡୁଛି, ସେଥିପାଇଁ ମୁଁ ଖଟିବା ସହ ସୋସିଆଲ ମିଡିଆକୁ ଆପଣେଇ ନେଇଛି। ହେଲା, ମୋର ମା ଥିଲେ ଏସବୁର ଆବଶ୍ୟକ ପଡିନଥାନ୍ତା। ରାତିରେ ଖାଇ ପିଇ ମା ଭଲରେ ଶୋଇଥିଲେ। ହଠାତ୍ ସକାଳୁ ମୁଣ୍ଡ ବୁଲେଇଲା, ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲି। ହସ୍ପିଟାଲରୁ ଭଲ ହେବା ପରେ ଘରକୁ ଆଣିଲି। ଘରେ 2 ଦିନ ରହିଲା ପରେ ମା ଏ ଦୁନିଆ ଛାଡି ଚାଲିଗଲେ। ଏ ଦୁନିଆ ଛାଡି ସିନା ଚାଲିଗଲେ, ହେଲେ ବହୁତ କିଛି ଶିଖେଇ ଦେଇଗଲେ। ସେଥିଲାଗି ମୁଁ ଏତିକି କହୁଛି, କାହା ପ୍ରତି ରାଗ, ରୁଷା, ଅହଙ୍କାର ରଖି ଲାଭ କଣ? କିଏ ଜାଣେ ଏ ଦୁନିଆରେ କିଏ କେତେ ଦିନ ବଞ୍ଚିବ? ଆଜି ବଞ୍ଚିଛେ, କାଲି ନଥିବା। ଭିଡିଓ ଭଲ ଲାଗୁଥିଲେ ଏ ଗରିବ ଭଉଣୀକୁ ଖୋଲା ହୃଦୟରେ ଫଲୋ, ସବସ୍କ୍ରାଇବ କରିଦେବେ। ଆଗକୁ ବହୁତ ଭଲ କଥା ଆପଣ ମାନଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।